ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର କଥା କହୁଛି। କଥାରେ ଅଛି, ଉଦ୍ଯୋଗ ବଳେ ସର୍ବସିଦ୍ଧି। ଆମେ ଯଦି ଉଦ୍ଯୋଗ ନ କରିବା ତ ଆମର କାର୍ଯ୍ୟସିଦ୍ଧି ହେବ କେମିତି? ତାରି ଉପରେ ଗୋଟିଏ ଛୋଟିଆ କାହାଣୀ କହୁଛି, ଶୁଣନ୍ତୁ। ଜଣେ ଲୋକ ଘୋଡ଼ା ଦୌଡ଼ ପାଇଁ ଘୋଡ଼ାଟିଏ କିଣିଲା। ଘୋଡ଼ାଟିଏ କିଣିଲା ଏବଂ ତାକୁ ଘୋଡ଼ାଶାଳରେ ବାନ୍ଧିଦେଲା। ସେଠି ସେ ଗୋଟେ ସାଇନ୍ ବୋର୍ଡ଼ ଟାଙ୍ଗିଦେଲା। ସେଥିରେ ଲେଖିଦେଲା, "ପୃଥିବୀର ସବୁଠାରୁ ବେଗବାନ ଘୋଡ଼ା।" ସମସ୍ତେ ପଢ଼ିଲେ। ମାଲିକ ଘୋଡ଼ାକୁ କିନ୍ତୁ କିଛି ତାଲିମ ଦେଲାନି କି ନିତିଦିନ ବ୍ୟାୟାମ କି ଅଭ୍ୟାସ କରାଇଲା ନାହିଁ। କେବଳ ଲେଖିଦେଲା, "ପୃଥିବୀର ସବୁଠାରୁ ବେଗବାନ ଘୋଡ଼ା।" ସେ ଘୋଡ଼ାଟିକୁ ଦିନେ ପ୍ରତିଯୋଗିତାରେ ସାମିଲ କଲା। ଘୋଡ଼ାଟି ସବା ଶେଷରେ ପଡ଼ିଗଲା। ମାଲିକ ସଙ୍ଗେ ସଙ୍ଗେ ବୋର୍ଡ଼ର ଲେଖାଟିକୁ ବଦଳାଇ ଦେଲା ଆଉ ଲେଖିଦେଲା, "ଘୋଡ଼ାଶାଳ ଏଇ ଘୋଡ଼ା ପାଇଁ ସବୁଠୁ ନିରାପଦ ସ୍ଥାନ।" ଏଥିରୁ ଆମେ କ'ଣ ବୁଝିଲେ? ନିଜର ନିକମାପଣ ଏବଂ ଜରୁରୀ କାମକୁ ଏଡ଼ାଇବା ଦ୍ୱାରା ଲୋକମାନେ ହାରିଯାଆନ୍ତି ଏବଂ ତାପରେ ଭାଗ୍ୟକୁ ନିନ୍ଦନ୍ତି। ସତରେ ଆମେ ଯଦି ଉଦ୍ଯୋଗ ନ କରିବା ତ ଆମେ କୌଣସି କାର୍ଯ୍ୟରେ ସିଦ୍ଧି ପାଇବାନି। ଉଦ୍ଯୋଗ ବଳେ ସର୍ବସିଦ୍ଧି। ଜୟ ଜଗନ୍ନାଥ।